ବାର୍ଷିକ ପରୀକ୍ଷା ପାଇଁ ଦୀର୍ଘ ପ୍ରଶ୍ନମୂଳକ ଉତ୍ତର। ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ. ସାନ ସିନା ଦାନତା ମହାନ ଏକଥା କିଏ କହିଛନ୍ତି? ଉତ୍ତର. ସାନ ସିନା ଦାନତା ମହାନ ଏକଥା ଲୋକମାନେ କହିଛନ୍ତି। ବକ୍ସି ଜଗବନ୍ଧୁ କିଏ? ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ପାଇକମାନଙ୍କର ନେତା ଥିଲେ। ଭାରତର ରାଜଧାନୀର ନାମ କ'ଣ? ଭାରତର ରାଜଧାନୀର ନାମ ଦିଲ୍ଲୀ। ବଣି ପରି ଆଉ କେଉଁ କେଉଁ ଚଢ଼େଇ ଆମର ମିତ ହୋଇପାରିବେ? ବଣି ପରି ଶୁଆ ଓ କୋଇଲି ଆମର ମିତ ହୋଇପାରିବେ। ବଣର ରାଜା କିଏ ଥିଲା? ମହାରାଜ ବ୍ୟାଘ୍ର ବଣର ରାଜା ଥିଲା। କିଏ ମହୁଲ ଫୁଲକୁ ଗଣୁଥିଲା? ବଣି ମହୁଲ ଫୁଲକୁ ଗଣୁଥିଲା। ଅମ୍ଳଜାନ ବାଷ୍ପ ଆମର କେଉଁ କାମରେ ଲାଗେ? ଅମ୍ଳଜାନ ବାଷ୍ପ ଆମର ନିଶ୍ୱାସ ନେବା ପାଇଁ କାମରେ ଲାଗେ। କେଉଁ କେଉଁ ରାଜ୍ୟର ଲୋକମାନେ ହିନ୍ଦୀ କହନ୍ତି? ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶର ଲୋକମାନେ ହିନ୍ଦୀ କହନ୍ତି। ହିନ୍ଦୀ ଭାଷାକୁ କାହିଁକି ଭାରତର ରାଷ୍ଟ୍ରଭାଷା କରାଯାଇଛି? ଆମ ଦେଶର ଅନେକ ରାଜ୍ୟର ଲୋକମାନେ ହିନ୍ଦୀ ଭାଷା ବ୍ୟବହାର କରନ୍ତି। ତେଣୁ ହିନ୍ଦୀ ଭାଷାକୁ ଭାରତର ରାଷ୍ଟ୍ରଭାଷା କରାଯାଇଛି। ଶାଳ ଗଛର କଥା ଶୁଣି ମୟୂର କ'ଣ କହିଲା? ଶାଳ ଗଛର କଥା ଶୁଣି ମୟୂର କହିଲା, ମଣିଷମାନେ ଦିନକୁ ଦିନ ବଡ଼ ସ୍ୱାର୍ଥପର ଓ ଅବିବେକୀ ହେଇଯାଉଛନ୍ତି। ବିଚାରହୀନ ଭାବେ ବଣ ଜଙ୍ଗଲ ନଷ୍ଟ କରୁଛନ୍ତି। ଜୀବଜନ୍ତୁଙ୍କୁ ମାରି ପକାଉଛନ୍ତି। ଏ ମଣିଷମାନଙ୍କୁ କଠୋର ଦଣ୍ଡ ଦିଆଯିବା ଆବଶ୍ୟକ।